ବାରବାଟୀରେ 4 ୱିକେଟ ଜିତିଲା ଟିମ୍ ଇଣ୍ଡିଆ। ଭାରତ ଓ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିବା ଦ୍ୱିତୀୟ ଦିନିକିଆ ମହାମୁକାବିଲାରେ ଭାରତ 4 ୱିକେଟରେ ବିଜୟ ଲାଭ କରିଛି। ଟସ୍ ଜିତି ପ୍ରଥମେ ଭାରତର ଅଧିନାୟକ ରୋହିତ ଶର୍ମା ବୋଲିଂ ନିଷ୍ପତ୍ତି ନେଇଥିଲେ। ଜବାବରେ ଇଂଲଣ୍ଡ ପ୍ରଥମେ ବ୍ୟାଟିଂ କରି ଆସିଥିବା ଫିଲ୍ ସଲ୍ଟ ଏବଂ ଡକେଟ୍ ଭଲ ଆରମ୍ଭ କରିଥିଲେ। ଆର ମ୍ୟାଚ୍ ପରି ଏହି ମ୍ୟାଚ୍ରେ ମଧ୍ୟ 2 ଜଣ ଅର୍ଦ୍ଧଶତକ ପାର୍ଟନରସିପ୍ କରିଥିଲେ। 81 ରନ୍ ଯାଏଁ କୌଣସି ୱିକେଟ୍ ଯାଇନଥିବା ବେଳେ ବରୁଣ ଚକ୍ରବର୍ତ୍ତୀ ପ୍ରଥମେ ସଫଳତା ହାସଲ କରିଥିଲେ। ସେ ଫିଲ୍ ସଲ୍ଟକୁ ରବୀନ୍ଦ୍ର ଜାଡେଜାଙ୍କ ହାତରେ କ୍ୟାଚ୍ କରାଇ ଆଉଟ୍ କରିଥିଲେ। ଫିଲ୍ ସଲ୍ଟ 29 ବଲ୍ ଖେଳି 26 ରନ୍ କରି ଆଉଟ୍ ହୋଇଯାଇଥିଲେ। ତାପରେ ବ୍ୟାଟିଂ ଆସିଥିବା ଜୟ ରୁଟ୍ ଏବଂ ଡକେଟ୍ ଭଲ ପାର୍ଟନରସିପ୍ କରିଥିଲେ। ତାପରେ ଡକେଟ୍ ଅର୍ଦ୍ଧଶତକ ହାସଲ କରିଥିଲେ। ତେବେ 102 ରନ୍ ହୋଇଥିବା ବେଳେ ଡକେଟ୍ ନିଜ ୱିକେଟ୍ ହରାଇଥିଲେ। ତାଙ୍କୁ ରବୀନ୍ଦ୍ର ଜାଡେଜା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ହାତରେ କ୍ୟାଚ୍ କରାଇ ପଭିଲିୟନ୍ ପଠାଇଥିଲେ। ଡକେଟ୍ 56 ବଲ୍ ଖେଳି 65 ରନ୍ କରିଥିଲେ। ତାପରେ ବ୍ୟାଟିଂ ଆସିଥିବା ହେରି ବ୍ରୁକ୍ ସହିତ ଜୟ ରୁଟ୍ ଭଲ ଭାଗିଦାରୀ କରିଥିଲେ। ଜୟ ରୁଟ୍ 69 ରନ୍ କରି ଆଉଟ୍ ହୋଇଥିବା ବେଳେ ହେରି ବ୍ରୁକ୍ସ 31 ରନ୍ କରି ଆଉଟ୍ ହୋଇଯାଇଥିଲେ। ଅଧିନାୟକ ଜସ୍ ବଟଲର 34 ରନ୍ କରି ଆଉଟ୍ ହୋଇଥିବା ବେଳେ ଲିଭିଙ୍ଗଷ୍ଟନ୍ 41 ରନ୍ କରି ଆଉଟ୍ ହୋଇଥିଲେ। ଆର ମ୍ୟାଚ୍ରେ ଭଲ କରିଥିବା ବେଥେଲଙ୍କ ବଦଳ ଖେଳାଳି ଅଭଟର ବିଶେଷ କିଛି କରିପାରିନଥିଲେ। ସେ 6 ରନ୍ କରି ଆଉଟ୍ ହୋଇଯାଇଥିଲେ। ନ୍ୟୁ ପ୍ଲେୟର ଏଟକିନସନ୍ ସେ 3 ରନ୍ କରି ଆଉଟ୍ ହୋଇଯାଇଥିଲେ। ଆଦିଲ ରସିଦ୍ 14 ରନ୍ କରିଥିବା ବେଳେ ଜଫ୍ରା ଆଚାରଙ୍କ ବଦଳରେ ଖେଳିଥିବା ମାର୍କ ଉଡ୍ ସେ 0 ରନ୍ କରି ରନ୍ ଆଉଟ୍ ହୋଇଯାଇଥିଲେ ଏବଂ ଶେଷରେ ମହମ୍ମଦ ସେ 0 ରନ୍ କରି ନଟ୍ ଆଉଟ୍ ଥିଲେ। ଏହି ଛୋଟିଆ ଛୋଟିଆ ଭାଗିଦାରୀ ହିଁ ଟିମ୍ ଇଂଲଣ୍ଡ ଇଣ୍ଡିଆକୁ 304 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା। ଭାରତର ତାରକା ବୋଲର ମହମ୍ମଦ ସାମି 7.5 ଓଭର ବୋଲିଂ କରି 66 ରନ୍ ଦେଇ 1 ୱିକେଟ୍ ନେଇଥିଲେ। ହର୍ଷିତ ରାଣା 1 ୱିକେଟ୍ ନେଇଥିବା ବେଳେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ 1 ୱିକେଟ୍ ନେଇଥିଲେ ଏବଂ ପ୍ରଥମ ୱାନଡେ ମ୍ୟାଚ୍ ଖେଳୁଥିବା ବରୁଣ ଚକ୍ରବର୍ତ୍ତୀ 10 ଓଭର ବୋଲିଂ କରି 54 ରନ୍ ଦେଇ 1 ୱିକେଟ୍ ନେଇଥିଲେ ଏବଂ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ପୂର୍ବ ମ୍ୟାଚ୍ ଭଳି ଏହି ମ୍ୟାଚ୍ରେ ମଧ୍ୟ 10 ଓଭର ବୋଲିଂ କରି 35 ରନ୍ ଦେଇ 3 ୱିକେଟ୍ ନେଇଥିଲେ। 304 ରନ୍ର ବିଜୟ ଲକ୍ଷ୍ୟକୁ ଓହ୍ଲାଇଥିବା ଭାରତ ପ୍ରଥମେ ବ୍ୟାଟିଂ କରିଥିବା ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ଭଲ ଭାଗିଦାରୀ କରିଥିଲେ। ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ଧୁଆଁଧାର ବ୍ୟାଟିଂ କରିଥିଲେ। ରୋହିତ ଶର୍ମା 90 ରନ୍ କରି 119 ରନ୍ କରିଥିବା ବେଳେ ଶୁଭମନ ଗିଲ୍ 52 ରନ୍ କରି 60 ରନ୍ କରିଥିଲେ। 2 ଜଣ ଯାକ 136 ରନ୍ର ପାର୍ଟନରସିପ୍ କରିଥିଲେ। 136 ରନ୍ ହୋଇଥିବା ବେଳେ ଶୁଭମନ ଗିଲ୍ ଅର୍ଦ୍ଧଶତକ କରି 60 ରନ୍ କରି ଆଉଟ୍ ହୋଇଯାଇଥିଲେ। ତାପରେ ବ୍ୟାଟିଂ ଆସିଥିବା ବିରାଟ କୋହଲି ଫ୍ୟାନ୍ସମାନଙ୍କୁ ନିରାଶ କରିଥିଲେ। ସେ ମାତ୍ର 5 ରନ୍ କରି ଆଦିଲ ରସିଦଙ୍କ ଶିକାର ହୋଇଥିଲେ। 4 ନମ୍ବରରେ ବ୍ୟାଟିଂ ଆସିଥିବା ଶ୍ରେୟସ ଅୟର ରୋହିତ ଶର୍ମା ସହ ମିଶି ଭଲ ଖେଳିଥିଲେ। ରୋହିତ ଶର୍ମା ଶତକ କରିବା ପରେ ସେ 119 ରନ୍ କରି ଆଉଟ୍ ହୋଇଯାଇଥିଲେ। ରୋହିତ ଶର୍ମା ବହୁତ ଦିନ ପରେ ଅନ୍ତର୍ଜାତୀୟ ମ୍ୟାଚ୍ରେ ବାରବାଟୀରେ ଶତକ ହାସଲ କରିଥିଲେ। ସେ ବହୁତ ଦିନ ପରେ ପୁରୁଣା ଫର୍ମକୁ ଫେରି ପାଇଛନ୍ତି। 44 ରନ୍ କରିଥିବା ଶ୍ରେୟସ ଅୟର ଭୁଲବଶତଃ ରନ୍ ଆଉଟ୍ ହୋଇଯାଇଥିଲେ। ତାଙ୍କୁ ଜସ୍ ବଟଲର ରନ୍ ଆଉଟ୍ କରିଦେଇଥିଲେ। 5 ନମ୍ବରରେ ବ୍ୟାଟିଂ ଆସିଥିବା ଅକ୍ଷର ପଟେଲ ଭଲ ଖେଳିଥିଲେ। ସେ 41 ରନ୍ କରି ଶେଷ ପର୍ଯ୍ୟନ୍ତ ନଟ୍ ଆଉଟ୍ ଥିଲେ କିନ୍ତୁ ମିଡିଲ୍ ଅର୍ଡର କେଏଲ୍ ରାହୁଲ 10 ରନ୍ କରି ଆଉଟ୍ ହୋଇଯାଇଥିଲେ ଏବଂ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା 6 ବଲ୍ ଖେଳି 10 ରନ୍ କରି ଆଉଟ୍ ହୋଇଯାଇଥିଲେ। ଶେଷରେ ଆସିଥିବା ରବୀନ୍ଦ୍ର ଜାଡେଜା 11 ରନ୍ କରି ନଟ୍ ଆଉଟ୍ ଥିଲେ। ଶେଷରେ ଅକ୍ଷର ପଟେଲ ଏବଂ ରବୀନ୍ଦ୍ର ଜାଡେଜା ଏହି ମ୍ୟାଚ୍କୁ ଜିତାଇ ନେଇଥିଲେ। ବହୁତ ଦିନ ପରେ ଶତକ ହାସଲ କରିଥିବା ରୋହିତ ଶର୍ମାଙ୍କୁ ପ୍ଲେୟର ଅଫ୍ ଦି ମ୍ୟାଚ୍ ମିଳିଥିଲା। ଏହି ବିଜୟ ସହ ବାରବାଟୀରେ 2-0ରେ ଶୃଙ୍ଖଳା ଜିତି ନେଇଛି ଟିମ୍ ଇଣ୍ଡିଆ।